July 5, 2016 माओवादी दमनरे सुरक्षा बाहिनी और माओवादी मध्यरे गुड़ी वर्षा होता बेले बालीगुड़ारू मनरेगा मजूरी नहीं ऑटो जोगे जंगल रास्तारे फेरुथिले गुमुड़ो महा अंचल बार आदिवासी श्रमिक माओवादी सन्देहरे हठात जवान मानकर तारबारी गर्जि उठिथिला ऑटोरे बसिथिबा से निरीह आदिवासी मानक उपरे କିଛି ବୁଝିବା ଆଗରୁ ନିଶାନ ଭେଦିରେ ନିଶ୍ଚିହ୍ନ ହୋଇଗଲେ ପାଞ୍ଚ କମଳ ଜୀବନ ମୃତକଙ୍କ ମଧ୍ୟରେ ଦୁଇ ମହିଳା ଓ 13 ବର୍ଷର ଶିଶୁ ମଧ୍ୟ ଥିଲେ ଗୁରୁତର ଆହତ ହୋଇ ମୃତ୍ୟୁର ସନ୍ନିକଟରୁ ଫେରି ଆସିଲେ 7 ଜୀବନ ସତେ ଯେପରି ଆତତାଇର ବନ୍ଧୁକ ମୁନର ପ୍ରତ୍ୟେକଟି ଗୁଡ଼ି ଏହି ଆଦିବାସୀଙ୍କ ବକ୍ଷ ଭେଦିବା ପାଇଁ ଉଦ୍ଦିଷ୍ଟ ଥିଲା ଏହି ତାରିଖଟି ମନେ ପଡ଼ିଲେ କୋହ ସମ୍ଭରଣ କରିପାରୁନାହାନ୍ତି ମୃତର ବିଭୀଷିକାରୁ ବର୍ତ୍ତି ଯାଇଥିବା ଏହି ନିରୀହ ଆଦିବାସୀମାନେ ଏନର୍ଜି ପଇସା ଉଠାଇବା ପାଇଁ ବାଲିଗୁଡ଼ା ଯାଇଥିଲି ଆଉ ଫେରୁ ଫେରୁ ଲେଟ୍ ହେଲା ଝିପି ଝିପି ବର୍ଷା ହେଉଥିଲା ଆଉ ଅଟୋ ଡବିବାରୁ ଆମେ ଅଟୋ ଟେଲି ଆଣିକି ବସିଥିଲା ବେଳେ ଫାୟାରିଂ କଲେ ମୋ ସ୍ୱାମୀକୁ ପଛପଟେ ବାଜିଥିଲା ମୋତେ ବି ବାଜିଥିଲା ମୋ ପୁଅକୁ 13 ବର୍ଷ ହେଉଥିଲା ତାକୁ ବି ପେଟରେ ବାଜିଥିଲା ତା ନାଁ ହେଉଛି ଜିଏସ୍ ଦିଗାଲ ତାପରେ ମୁଁ ଘରକୁ ଧାଇଁ ଆସିକି ଦେଖିଲା ବେଳେ ମୋ ପୁଅ ମରିଯାଇଥିଲା ଗୋର ପୁଆକା ମୁଁ ରାତି ସାରା ସେମିତି ରହିଲୁ ସକାଳୁ ହେଲା 3ଟାରୁ ଆମକୁ ମେଡ଼ିକାଲ ନେଲେ ବାଲିଗୁଡ଼ା 3ଟା ହୋଇଥିଲା ସେତେବେଳେ ପହଞ୍ଚିଲୁ ମୋତେ ବାଲିଗୁଡ଼ା ମେଡ଼ିକାଲରେ ଜଏନ୍ କଲେ ମୋ ସ୍ୱାମୀକୁ ବ୍ରହ୍ମପୁର ପଠାଇଲି ଏବେ ତଦନ୍ତ ଚାଲିଛି ଆଜ୍ଞା ଯେଉଁ ରିପୋର୍ଟ ବାହାରିଛି ସେଇଟା ସମସ୍ତଙ୍କୁ ଦେଖାଇଲେ ଭଲ ହୁଅନ୍ତା ଆଉ ଯେଉଁମାନେ ଆମକୁ ଫାୟାରିଂ କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ଉଚିତ ବାଲିଗୁଡ଼ା ଏନର୍ଜି ପଇସା ଉଠାଇବାକୁ ଯାଇଥିଲୁ ଆଉ ଆସିଲା ବେଳକୁ ବାଟକୁ ବୁଲି ଫାୟାରିଂ ହେଲା ଆଉ ମୋ ସ୍ତ୍ରୀ ଗୋଡ଼ କିଛି ପାରୁନି ସେଇଠି ପଇସା ଦେବେ କହୁଥିଲେ 10,000 ଗୋଟେ ଦେଲେ ଆଉ ଏବେ କିଛି ଦେଲେ ନାହିଁ ଆଉ 10,000 ଗୋଟେ ଦେଇକି ଆଉ ପଳେଇବେ ଘଟଣା ଘଟିବା ପରେ ବିଭିନ୍ନ ମହଲରୁ ତୀବ୍ର ନିନ୍ଦାର ସ୍ୱର ଉଠିଥିଲା ଆଉ ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ଦେଖାଇ ମୃତକଙ୍କ ପରିବାରକୁ ସହାୟତା ରାଶି ସହ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଗଲା କିନ୍ତୁ ବହୁ ବିଳମ୍ବ ଓ ତଦନ୍ତର ମନ୍ଥର ଗତି ନେଇ ସମାଲୋଚନା ହେବା ପରେ ବିଚାର ବିଭାଗୀୟ ତଦନ୍ତ କମିଶନ ମହମ୍ମଦ ଆଜମଲ ଓ 20 ଜଣ ସତ୍ୟପାଠ ଖଣ୍ଡପୀଠ 104 ପୃଷ୍ଠା ସମ୍ବଳିତ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ପ୍ରଦାନ କରିଛନ୍ତି ତେବେ ରିପୋର୍ଟରେ ଥିବା ସବୁ ତଥ୍ୟକୁ ସର୍ବଜନୀନ କରିବାକୁ ସାଧାରଣ ଦାବି ଉଠୁଛି ଆଉ ମା ବାପା ସବୁ ଆସୁଥିଲେ ରାତିରେ ପଇସା ଉଠାଇକି ସେ ଅଟୋରେ ଆସିଲା ଭିତରେ ବର୍ଷା ପଡ଼ୁଥିଲା ଆଉ ବର୍ଷା ପଡ଼ୁଥିଲା କାଦରେ ଅଟୋ ଦବିଗଲା ବୋଲି ମାଆ ମାନେ ସବୁ ଓହ୍ଲେଇକି ଚାଲି ଚାଲି ଆସିଥିଲେ ଅଳ୍ପ ବାଟ ଆଉ ବାପାମାନେ ଠେଲି ଠେଲି ଅଟୋକୁ ଆଣିକି ସେ ବାଟରେ ରଖିକି ଆସୁଥିଲା ସମୟରେ ଗୁଳି ବାଜିଥିଲା ଆଉ ସେଇଠି ବାପାର ଦେହାନ୍ତ ହୋଇଥିଲା ମାଆକୁ ହାତରେ ବାଜିଥିଲା ମାଆର ବି ଆଘାତ ହୋଇଛି ଆଉ ଏପର୍ଯ୍ୟନ୍ତ ହାତ କିଛି ପାରୁନାହାନ୍ତି ଆଉ ସେ ବିଷୟରେ ସରକାର ଏବେ ତଦନ୍ତ କ'ଣ ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ ସେଥିପାଇଁ ଆମେ ଚାହୁଁଛୁ ସେଇଟା ସାର୍ବଜନୀନ କରାଯାଉ ଆମେ ବି ଜାଣିବାକୁ ଚାହୁଁଛୁ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ଗୁମୁଡ଼ୁ ମାହାର ପୀଡ଼ିତା ଏବଂ ଗ୍ରାମବାସୀଙ୍କ ତରଫରୁ ମୋର ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦାବି ରହିବ ଯେ ଯେଉଁ ତଦନ୍ତ କମିଶନ ରିପୋର୍ଟଟି ପ୍ରଦାନ କଲେ ରାଜ୍ୟ ସରକାରଙ୍କୁ ଏହା ବହୁତ କମ୍ ଦିନ ମଧ୍ୟରେ ସେ ଏହାକୁ ଉପସ୍ଥାପନ କରନ୍ତୁ ଆଉ ସାର୍ବଜନୀନ କରନ୍ତୁ ରିପୋର୍ଟଟା ଯାହାଫଳରେ କି ପୀଡ଼ିତାମାନେ ଆଉ ଗୁମୁଡ଼ୁମା ଗ୍ରାମବାସୀ ତାଠୁ କିଛି ସୁଫଳ ପାଇବେ ଆଉ ସେମାନେ ମଧ୍ୟ ଖୁସି ହେବେ ରିପୋର୍ଟରେ କ'ଣ ହେଲା କ'ଣ ନାହିଁ ସେମାନେ ଜାଣିପାରିବେ ଏହା ହିଁ ଆମର ଦାବି ରହିବ ପ୍ରାଥମିକ ପର୍ଯ୍ୟାୟରେ ମାଓବାଦୀ ଚଳପ୍ରଚଳ କରୁଥିବା ବେଳେ ଅଟୋରେ ଆସୁଥିବା ଶ୍ରମିକଙ୍କୁ ମାଓବାଦୀ ସନ୍ଦେହରେ ଗୁଳି କରାଯାଇଛି ବୋଲି ପୋଲିସ କହିଥିଲା ହେଲେ ରାଜ୍ୟ ସରକାର ଘଟଣାର ତଦନ୍ତଭାର ଏସ୍ଆଇଟି ଓ ପରେ ମାନବାଧିକାର କମିଶନକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 26 ଜୁଲାଇ 2016 ତଦନ୍ତର ଭାର ବିଚାର ବିଭାଗୀୟ କମିଶନକୁ ଦିଆଗଲା ଏବେ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ଆସିବା ପରେ ମଧ୍ୟ ଏସ୍ଆଇଟି ତଦନ୍ତ ଅଗ୍ରଗତି କରିବା ଓ ବିଚାର ବିଭାଗୀୟ କମିଶନଙ୍କ ରିପୋର୍ଟକୁ ଲୋକଲୋଚନକୁ ଆଣିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି କନ୍ଧମାଳରୁ ସାଇରା ବାନୁଙ୍କ ରିପୋର୍ଟ ଲାଇଭ୍ ଓଡ଼ିଶା